ବୁଝିଲ ରାମବାବୁ, ଆଜିକାଲି ଯୁଗ ସମୟ ଯାହା ହେଲାଣି ସବ ପୁରୁଷଙ୍କୁ ବି ଗଣ ଦୁଷ୍କର୍ମ କରିଦେଲେଣି। ସେଇ ଜାଗାରେ ମୁଁ ଥାନ୍ତି କି? एहे रहा नहीं जाता, तड़प ही ऐसी है ना। Oh no! आयो रे माँ। अरे माइकल आई विदेशରୁ କେବେ ଫେରିଲେ? ए काली आउ Oh no! कोथर बोलले रेल रे ରେଳ ନା ମୋ ବସ୍? हे ଅତୋଡ ଅଭଦ୍ର ଭଳିଆ ଆଉଛୁ। ଆରେ ମାଇକେଲ ଆଇ ଛାଡ ସେ ବାଳ କଥା, ସେତେବେଳେ ଗୋଟେ ଗିଅରେ ପେଟ ଡାକଛ। ଅସଲ କଥାଟା ଶୁଣ। ଆରେ କଣ ହେଇଛି? ଆରେ ଆର ସପ୍ତାହରେ ପ୍ରଧାନ ଘର ପୋଖରୀରେ ମାଛ ଧରା ହବ। ଏଥରକା ମାଛଟା ପାଟିରେ ବାଜିବ ତ? ମାମୁନି ଥେଇ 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 ଏ କିସ କରୁଛନ୍ତି? କିଛି ଗୋଟେ ଗାଣ୍ଡି ମସ୍ତାନି ଚଲେଇଛନ୍ତି ଆଉ କି ଚାଲା ମାଛ ଧରା ଆଉ। Oh no! ହଁ ମୂଷା ହେଇକି ଖବରଟା ଜଣେଇତେ ପଡିବ ଆଉ। ହଁ ଯିବା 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 ଯିବା। ଏଇଠି ରାମ ଭାଇ ଏଡେ ଏଡେ ଶେଉଳ। ହଉ ଚାଲ ଚାଲ ଆର ସପ୍ତାହରେ ଦେଖିବା। ମୂଷା ମୂଷା ଭାଇ ମୂଷା ଭାଇ ମୂଷା ଭାଇ आयो रे माँ। तो गाड़ी पर तोड़ को ना आयो रे माँ। अरे लुंगी वो इज्जत पड़ेगा लुंगी अरे आप कांदिले लुंगी ये छोड़ा ना पीछे भाग गुडे पकड़ किया। किससे लगे? Oh no! कहीं चले तू? किससे लगे? कहीं चले तू? गुरु ଗୋଟେ ବଢିଆ ଖବର ଆଣିଛି। की खबर कहलु? ନା ମୁଁ କହିବିନି। अबे कहूनु ମୁଁ କହିବିନି। A few moments later. असल सामुड़ी खा अंगूर चिपुड़ी खा कमला छड़े खा बेला चिपुड़ी खा अरे खाई जा नहले अले खा नहले अले खा नहले अले खा नहले अले खा खीर गिलासे पी मद गिलासे पी लस्सी गिलासे पी भांग गिलासे पी अरे पी जा उठा अंगूर तो खाइलु आगुन मो कदलटा खाइला पर कहिबु। ଓ ଗୁରୁ ତମେ ତ ଖାଲି ରାଗି ଆଉଛ। ଅସଲ କଥାଟା ଶୁଣ। ହଉ କିସ ମୋ ବାଳ କଥାଟା କହନା। ଆରେ ଗୁରୁ ସେ ପ୍ରଧାନ ଘର ପୋଖରୀରେ କି ଖବର ଦେଲୁ ରେ ଚାନ୍ଦିନୀ। ଦେଖିବା ଆମେ ଥାଉ ପ୍ରଧାନ କେମିତି ତା ପୋଖରୀରେ ମାଛ ଧରିବ। ନା ଗୁରୁ ଦାଦାଗିରି ପର୍ଯ୍ୟନ୍ତ ଠିକ ଥିଲା। ଚୋରି ନାରୀ ମୋ ଦ୍ୱାରା ହବନି। ଚୁପ୍ ଛଡ଼ା ହଇରେ ମକରା, ତୁ ମାଇପ ଲୁଗା ତଳେ ଲୁଚିବା ଲୋକ ବାଳକୁ ଚାଲି ଆଜି ଚାଲ ଛଡ଼ା। ଆଇଲା ଶଳା ଚୋରି କରିବ। ଏଇ ଚାଲ ବେ ଚାଲ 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 ଚାଲ। Musa! आयो रे माँ। মুসাই কাল তাহলে চুরিটা হবো তো?
চুরি হবে না অলওয়েজ চুরি হবে বুঝলে ଶୁଣ ଭାଇ କାଲି ରାତି 2ଟା ବେଳେ ସବୁ ଉଠିଯିବ ପୁରା ଗେଟ୍ ଚେଞ୍ଜ କରିକି ପୁରା ଭୋଟ ଲଗେଇକି ଯିବ ବୁଝିଲ ଭାଇ सोई जा मामा सोई जा मामा सोई जा मामा मेघ पालिंकी अबे साला उठो बे ରୁହ ଆଉ ଟିକେ ସୁବିଧା ଦିଅ ମଶାଇ अबे बेड़ा मत मकरा बे तू एडी किस करछु अबे तू पूरा मन ना करथुली बा आसीबुनी बोली এইটি গুরু তোমার এই মোটিভেশনাল কথা শুনি মোর নাই ছিড়া হই গলানি ओ नॉट बे এই রুম very good मकरा you are the best people in my gang गुरु एधर जिवा चलो माछ धरते চলো চলো अरे रू गेट अप चेंज अबे गेट अप ठीक है तो पूरा भद्र लोग तो ओ चलो ওরে মকরা তুই এইটি জগিতে আমি যাউছে মাছ ধরতে सुन खाली टाइगर को छिड़ा जी आसीबो हमको कोई भेला हो जा चल ओहो ଟିକେ ମୁଦବା କିଶୋର ଏଠି ଖସଖସ ଡାକୁଛି ମୋ ବାଡରେ କିଏ କିଛି କାର୍ଯ୍ୟକଳାପ କଲା କିରେ ବେ ମୋ ପୋଖର ମାଛ ଚୋରି କରୁଛନ୍ତି କିରେ ବେ ରାମ ସାମ ଆସ ବେ ରାମ ବେ ସାମ ଖେଳ କଲ ବେ ଧର ବେ ମାଛ ମର ଧର ବେ ମାଛ ଚୋରି କରି ନେବେ ଧର ବେ প্রধান আইলা ধর বে ମୋ ବାଳ ଚପଲ ତୁ ମାଛ ଚୋରି କରି ବାଳ ଚୋରି କରିବି no. No.
ପ୍ରଧାନ ଆଜ୍ଞା ମ୍ୟାଡ଼ାମ। ଆଜି ସକାଳ ସକାଳେ ବଡ଼ବାପାକୁ ଡାକିବାର କାରଣ କ'ଣ? ମୋ ପୋଖରୀରେ ଭୋରୁ ଭୋରୁ ମାଛ ଚୋରି କରୁଥିଲେ। ମୁଁ ଆଜି ସକାଳୁ ସକାଳୁ ତାଙ୍କୁ ଧରିଲି। ଯାହା ନ୍ୟାୟ କରି ଆପଣ ନ୍ୟାୟ କରିବେ। ନା ବୁଢା ବାପା ଏ ବୁଢା ମିଛ କଥା କହୁଛି। ହଁ ଭାରି ସାଧୁ। ବୁଢ଼ାପା ପ୍ରଣାମ। ହଉ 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 ହେଲା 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 ବଡ଼ ପ୍ରଣାମ। ହଉ ହଉ ହେଲା ହେଲା ବଡବାପା ପ୍ରଣାମ। କାଟିକି ନେଇଯା ଲାଷ୍ଟ ଘର ରଖିଦେବୁ। ନିରୀହ ପିଲା ଗୁଡ଼ାରେ ଏମାନଙ୍କୁ ଛାଡ଼ି ଦିଅ। ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲିକି ନାହିଁ, ଭଗବାନଙ୍କୁ ଡର। ନା ସାହସ ପାଉନି। ଟିକେ ଡେରି ହେଇଥିଲେ ସବୁ ମାଛ ଗୁଡ଼ା ଗାଣ୍ଡି ମାରି ନେଇଥାନ୍ତେ। ଗୁଡ଼ା କାଟିଦିଅ। କଟା ହବ କଟା ହବ।